ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ବହୁତ ବଢ଼ିଆ ଦିନ, ପବିତ୍ର ଦିନ, ପିଲାମାନଙ୍କର ହସଖୁସିର ଦିନ, ନୂଆ ପିନ୍ଧିକି ବୁଲିବାର ଦିନ। ଆଜି ଦଶହରା, ଆଜି ଆଉ ବେଶୀ ସମୟ ଶୁଅନ୍ତୁନି, ଶୀଘ୍ର ଉଠନ୍ତୁ। 24/10/2023 ପୁଣି ଆଜିର ଦଶହରାଟି ମଙ୍ଗଳବାରରେ, ପବିତ୍ର ଦଶହରା ତିଥିଟି, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଦଶହରା। ଏଇ ଦଶହରା କ'ଣ କୁହାଯାଏ କହିଲେ, ଆଜି ଶ୍ରୀମନ୍ଦିରରେ ଆୟୁଧ ପୂଜା ଏବଂ ଦଶହରା ପର୍ବ। ମହାପ୍ରଭୁଙ୍କର ଆଜି ସୁନା ବେଶ, ଦଶହରାରେ ସୁନା ବେଶ ଧାରଣ କରନ୍ତି ମହାପ୍ରଭୁ। ଇଏ ଦଶହରାକୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ କି ଅପରାଜିତା ଦଶମୀ ବୋଲି ମଧ୍ୟ କୁହାଯାଏ। ଆଜି ବ୍ରତ ସମାପନ, ଆଜି ମାନେ କୁମାରୀମାନଙ୍କର ପୂଜା, ଆମର କନ୍ୟାଖିଆ ଯାହାକୁ କୁହାଯାଏ, କୁମାରୀ ପୂଜା। ଆଜି ଆଉ ଗୋଟିଏ ଦିନ, ଜାତିସଂଘ ଦିବସ ମଧ୍ୟ ଆଜି। ତେବେ ଆଜିର ଦିନଟିକୁ ମଧ୍ୟ କୁହାଯାଏ କ'ଣ ନା ବିଜୟା ଦଶମୀ। ଯେଉଁ ତିନି ସନ୍ଧିକ୍ଷଣ ଭିତରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଇଏ ତିନି ସନ୍ଧିକ୍ଷଣର ମୁହୂର୍ତ୍ତ ଦଶହରାରେ ହିଁ ଅନ୍ତ ହୋଇଥାଏ ନିଃସାର୍ଦ୍ଧରେ। ଏବଂ ମାତୃଶକ୍ତି ଦ୍ୱାରା ବିବିଧ ପ୍ରକାର ଦୈତ୍ୟମାନଙ୍କୁ ମା ବିନାଶ କରିଛନ୍ତି ଏ ନଅ ଦିନ ଭିତରେ। ତେଣୁ ସବୁ ଦଶ ଦୋଷରୁ, ଦଶ ଦୁର୍ଗୁଣରୁ ଉଦ୍ଧାର ପାଇବାର ଦିବସ ଆଜି ଧା ଦଶହରା। ଅନେକ ସ୍ଥାନରେ ରାବଣ ପୋଡ଼ି କରାଯାଏ, ଠିକ୍ ଅଛି, ମୋ ଦଶ ମୌଳି ତଦ୍ରାତ ଅହଙ୍କାର, କିନ୍ତୁ ଦଶହରା ଦିନ ରାବଣ ମରିନି। ରାବଣକୁ ଆମେ ପୋଡ଼େ ଏଇଥିପାଇଁ ଅହଙ୍କାରକୁ ବିନାଶ କରେ। ଏବଂ ପର୍ବ ମାଆଙ୍କ ଠାରୁ ଯେତେବେଳେ ଅକାଳ ବୋଧନ ପୂଜା, ଶାରଦୀୟ ପୂଜା, ଆମର ଭାରତ ବର୍ଷରେ ତିନି ଥର ଦଶହରା ପାଳନ ହୁଏ। ଆଶ୍ଚର୍ଯ୍ୟ ଲାଗିଲାଣି ନା କ'ଣ ସକାଳୁ? ନିଶ୍ଚିତ, ଗୋଟିଏ ଗଙ୍ଗା ଦଶହରା ଜ୍ୟେଷ୍ଠ ମାସରେ, ଯାହା ସଗର ସନ୍ତାନମାନେ ଉଦ୍ଧାର ପାଇଥିଲେ। ଆଉ ଗୋଟିଏ ଆଶ୍ୱିନ ଶୁକ୍ଳ ଦଶମୀ, ଇଏ କ'ଣ ନା ଏକୁ ଶାରଦୀୟ ଦଶହରା ବା ଅକାଳ ବୋଧନ ପୂଜା ବୋଲି କୁହାଯାଏ। ଇଏ ଦଶହରା ଭଗବାନ ଶ୍ରୀରାମ ଯେତେବେଳେ ମାଆଙ୍କ ଠାରୁ ଆଶୀର୍ବାଦ ପାଇଲେ, ଅସମୟରେ ପୂଜା କରିବାକୁ ପଡ଼ିଥିଲା, କାରଣ ରାବଣ ଜଣେ ଦଶ ମହାବିଦ୍ୟାର ସାଧକ, ସିଏ ଯେତେବେଳେ ପୂଜା କରିଥାନ୍ତେ ସେ ସମୟରେ ସାତ୍ୱିକ ପୂଜା ସେ କରନ୍ତି, ତେଣୁ ସିଏ ଯଦି ପୂଜା କରିଥାନ୍ତେ ଯେଉଁଟାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁକୁ ନବରାତ୍ରି, ଚୈତ୍ର ମାସ ନବରାତ୍ରି, ସେ ସମୟରେ ବାସନ୍ତିକ ଦୁର୍ଗା ପୂଜା, ସେଠି ଯେଉଁ ଦଶହରା ତାହା ବାସନ୍ତିକ ଦଶହରା କୁହାଯାଏ। ତେଣୁ ତା ପ୍ରାୟକରୁ ମାଆଙ୍କୁ ଅସମୟରେ ବୋଧ କରିଥିବାରୁ, ଅକାଳରେ ବୋଧ କରିଥିବାରୁ ଇଏ ଅକାଳ ବୋଧନ ପୂଜା ବୋଲି କୁହାଯାଏ। ଏବଂ ଏ ଅକାଳ ବୋଧନ ପୂଜାରେ ମା ଶାନ୍ତି ହେଇ ବରପ୍ରାପ୍ତି କରିଛନ୍ତି ଭଗବାନ ଶ୍ରୀରାମଙ୍କୁ। ଏବଂ ଦେବତାମାନଙ୍କର ଦଶା ଦୂରେଇ ଯାଇଛି, ଦଶ ଦୁର୍ଗୁଣରୁ ସମସ୍ତେ ଉଦ୍ଧାର ପାଇଛନ୍ତି, ଏବଂ ଦଶାନନର ବଧର ବା ମୁକ୍ତିର ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ତେଣୁକରି ଭାରତବାସୀ ଦଶହରା ଦିନ ଦଶାନନର ପୁତଳାକୁ ପୋଡ଼ିଥାନ୍ତି, କିନ୍ତୁ ସେଦିନ ସେ ମରିନି। ଯୁଦ୍ଧ ହୋଇଛି, ରାମ ଯୁଦ୍ଧ, ରାମ ରାବଣ ଯୁଦ୍ଧ, ରାମାୟଣ ଯୁଦ୍ଧ ମାର୍ଗଶିର ମାସରେ, ମହାଭାରତ ଯୁଦ୍ଧ ମାର୍ଗଶିର ମାସରେ, ତାପରେ ପୌଷ ମାସ ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ। ତେଣୁ ଗୀତା କହିବା ଦ୍ୱାରା ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଗୀତା ଜୟନ୍ତୀ, ଦଶଟି ଇନ୍ଦ୍ରିୟଙ୍କୁ ଏକାଗ୍ରତାର ବା ଦମନ କରିବାର ଦିନ, ଇଏ ହେଉଛି ଦଶହରା। ଏବଂ ଦଶ ଜଣ ରାକ୍ଷସଙ୍କୁ ଏଇ ନବରାତ୍ରି ଭିତରେ ମା ନିହତ କରିଥିବାରୁ ଏଠି ଦଶହରା। ଦଶ ଜଣ ରାକ୍ଷସ, ମଧୁ କୈଟବ ବିଦ୍ରାଭି ବିଧାତୃ ବର ଦେ ନମ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜୟୀ, ମଧୁ କୈଟବ, ଚଣ୍ଡ ମୁଣ୍ଡ, ମହିଷାସୁର, ପ୍ରଚଣ୍ଡ ନାମକ ଦୈତ୍ୟ, ଏଇଭଳି ଦଶଟି ରାକ୍ଷସ ଏଇ ଆଶ୍ୱିନ ମାସର ପ୍ରତିପଦାଠାରୁ ଆରମ୍ଭ କରି, ଶୁକ୍ଳପକ୍ଷ ପ୍ରତିପଦାଠାରୁ ଆରମ୍ଭ କରି ନବମୀ ସନ୍ଧି ପୂଜା ଭିତରେ ଏମାନଙ୍କର ସ୍ୱାହା। ତେଣୁ ଆଜିର ଏ ଦଶହରା ଦିବସରେ ଏତିକି ପ୍ରାର୍ଥନା କରିବା, ହେ ମା ମୋର ଦଶ ଦୋଷକୁ କ୍ଷମା କରି ମୋର ଚଲାପଥକୁ କୁସୁମିତ କର। ଏତିକି ମାଆଙ୍କୁ ମୁଣ୍ଡିଆଟିଏ ମାରିବା,
ତାହା ହେବ ମାଆଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ।